ଶୁଭ ସକାଳ ପିଲାମାନେ। ତୁମେମାନେ କେମିତି ଅଛ? ସମସ୍ତେ ଭଲ ଅଛ ତ? ପ୍ରାୟ 4-5 ମାସ ହେଲା ବିଦ୍ୟାଳୟ ପାଠପଢ଼ା ବନ୍ଦ ଅଛି, ଯେହେତୁ ଆମ ବିଶ୍ୱରେ କରୋନା ନାମକ ମହାମାରୀ ରୋଗ ବ୍ୟାପି ଚାଲିଛି। ଏହି ରୋଗରେ କୋଟି କୋଟି ପ୍ରାଣ ଗଲାଣି। ଏହା ଆମ ଅଞ୍ଚଳରେ ମଧ୍ୟ ବ୍ୟାପି ସାରିଲାଣି। ଏଣୁ ଆମେମାନେ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଗତି କରୁଛେ। ସତର୍କତା, ସଚେତନତା ରହିଲେ ଏହି ରୋଗ ବ୍ୟାପେ ନାହିଁ। ତେଣୁ ବାହାରକୁ ଯିବା ନାହିଁ, ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା। ହଁ ପିଲାମାନେ, ତମେ ଆଗ ଦିନମାନଙ୍କରେ ଭଲ ଗପ ଶୁଣିଛ। ଆଜି ମଧ୍ୟ ସେହିପରି ଗୋଟେ ମଜାଳିଆ ଗପଟିଏ ପ୍ରଥମ ଶ୍ରେଣୀର ହସଖେଳ ବହିରୁ ଶୁଣିବା। ତମେମାନେ ସମସ୍ତେ ଧ୍ୟାନରେ ଶୁଣିବ। ସେ ଗପଟିର ନାଁ ହେଉଛି "ଛେଳି ଡରେ ପାଣିକି"। ବଣ ଭିତରେ ପାହାଡ଼ଟିଏ ଥିଲା। ପାହାଡ଼ ତଳେ ଝରଣାଟିଏ ଝର ଝର କରି ବୋହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡେଇଁ ଡେଇଁ ବୁଲନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣି ଦେଖି ଗାଧୋଇବା ପାଇଁ ତାର ମନ ଭାରି ବ୍ୟାକୁଳ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛ ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେଇ ଭୟରେ ପାଣିକୁ ଆଉ ଛେଳି ସେଇ ଦିନଠୁ ଗଲା ନାହିଁ। ତେଣୁ ସେଇଦିନ ଠାରୁ ଛେଳି ପାଣିକୁ ଭାରି ଭୟ କରେ। ଆଚ୍ଛା ପିଲାମାନେ, ଗପଟି ତ ଶୁଣିଲ। ଗପ ଭିତରେ କେତୋଟି ଶବ୍ଦ ଅଛି। ସେଇ ଶବ୍ଦକୁ ମୁଁ ପୁଣି ଥରେ ତୁମମାନଙ୍କୁ କହିଦେଉଛି, ସେଇଟା ମନେ ରଖିବ। ଯେପରି ଝର ଝର, ଝଲମଲ, ଗର ଗର, ଝିମ୍ ଝିମ୍, ଏପରି ଶବ୍ଦ। ଭଲ ଲାଗୁଛି ନା ପିଲାମାନେ? ଛବି ଦେଖିବା ଓ ପଢ଼ିବା। ମାଛ, ମୟୂର, ଝରକା, ଝରଣା, ଗଛ, ବଗ। ତୁମ ପାଇଁ କାମ, ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମ ଅକ୍ଷର ତଳେ ଗାର ଦେବ, ର ଅକ୍ଷର ତଳେ ଗୋଲ ବୁଲେଇବ, ଗ ଅକ୍ଷର ଚାରିପଟେ ଚାରି କଣିଆ କରିବ, ଝ ଅକ୍ଷର ଚାରିପଟେ ତିନି କଣିଆ କରିବ। ଆଚ୍ଛା ପିଲାମାନେ, ଆଜି ତ ଗପ ଶୁଣିଲ। ଆଜି ପାଠପଢ଼ା ଏତିକି ରଖିବା। ଆସନ୍ତାକାଲି ଅଲଗା ଭିଡ଼ିଓରେ ଆମେ ପାଠ ପଢ଼ିବା। ରହୁଛି, ଧନ୍ୟବାଦ ପିଲାମାନେ।